ଆମେ ନିଶ୍ଚୟ ମେଡ଼ ତମେ କୋଉଦିନ ଫେରିବ ମରିବା ପରେ ତମକୁ ଫେରିବାକୁ ହବ ଦେବି ତମକୁ ଫେରିବାକୁ ହବ ଏ ରାସ୍ତାରେ ଚାଲିଲେ କ'ଣ ପାଇବ ତମେ କ'ଣ ମିଳିବ ତମକୁ ତମକୁ ଆଉ ଗୋଟେ ନୂଆ ସକାଳ ଅପେକ୍ଷା କରିଛି ଶୀଘ୍ର ତମ ନିଦକୁ ଭାଙ୍ଗିବାକୁ ହବ ମୁଁ କେବେ ଶୋଇ ରୁହେନି ତମେ ଚେଇ ରହିଲେ କିଛି ଅସୁବିଧା ନାହିଁ ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ ମୁଁ ଜାଣିଛି ତମ ଜୀବନରେ କେବେ ସକାଳ ଆସିବ ଠିକ ଅଛି ଆସ ମୋ ହାତ ଧର ମୁଁ ତମକୁ ଏ ଅନ୍ଧାର କେତେ କେତେ ଭିତରୁ ଆଲୋକର ମାର୍ଗ ଦେଖେ ଆସ ଜାଣିଛି ଆଜି ସିନା ତମକୁ ଏଠି ମିଠା ରାତିର ମୋ ଏଠି ରହିବାକୁ ବାଧ୍ୟ କରୁଛି ହେଲେ ସମୟ ଆସିବ ଏ ମିଠା ରାତିର ମୋ ତମର ତୁଟିଛି ସେଦିନ ତମର ଆଉ କାହା କଥା ମନେ ପଡ଼ୁ କି ନ ପଡ଼ୁ ଏ ସନ୍ନ୍ୟାସୀର କଥା ନିଶ୍ଚୟ ତମର ମନେ ପଡ଼ିବ ନିଶ୍ଚୟ ତମେ ଫେରିଯିବ ଚାଲ ଭାଇ ତମକୁ ଆଉ କେହି ଜଣେ ଅପେକ୍ଷା କରିଛି ଚାଲ ए तुलसी मोर तुलसी तब ट्रेन रो थी शेष जाती ओल गली मैडम तुम ट्रेन आहरी आग को जीवार अच्छी मैडम तुम ट्रेन आहरी आग को जीवार तू मारा तू मोसे सो तेरे मारा मैं सो